ପାକିସ୍ତାନ ସରି ପାକିସ୍ତାନ ଯେଉଁ ଦେଶର ଲୋକ ସଂଖ୍ୟା 23 କୋଟିରୁ ଅଧିକ, ଯେଉଁ ଦେଶ 1947 ମସିହାରେ ଭାରତଠାରୁ ଅଲଗା ହୋଇ ସ୍ୱାଧୀନ ଦେଶ ସଂଗଠିତ ହୋଇଥିଲା, ପାକିସ୍ତାନ କରେଣ୍ଟଲି ଇକୋନୋମିକ୍ କ୍ରାଇସିସ୍ ଦେଇ ଗତି କରୁଛି। ଆଜି ସେଠି ନିହାତି ଜରୁରୀ ଜିନିଷ ପାଇଁ ଲଢ଼େଇ କରିବା ପାଇଁ ପଡ଼ୁଛି। ପାକିସ୍ତାନର କରେଣ୍ଟ ସିଚୁଏସନକୁ ଦେଖି ଲାଗୁଛି ଶ୍ରୀଲଙ୍କାର ପରିସ୍ଥିତି ସେଠାରେ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବା ପାଇଁ ଯାଇପାରେ। କ'ଣ ପାଇଁ ଆଜି ପାକିସ୍ତାନର ପରିସ୍ଥିତି ଏମିତି? ଲେଟ୍ସ ଅଣ୍ଡରଷ୍ଟାଣ୍ଡ ଫ୍ରମ୍ ବିଗିନ୍। ନମ୍ବର 1, ପଲିଟିକାଲ ସିଚୁଏସନ୍। ପାକିସ୍ତାନ ଗଠନ ହେବା ଦିନଠାରୁ 31 ଜଣ ପ୍ରାଇମ୍ ମିନିଷ୍ଟର ରହିସାରିଛନ୍ତି, ବଟ୍ ଏପର୍ଯ୍ୟନ୍ତ କେହି ବି ପୁରା ଟର୍ମ 5 ବର୍ଷ ଶାସନ କରିନାହାନ୍ତି। କିଛି ନା କିଛି କାରଣରୁ ପଦ ଛାଡ଼ିବାକୁ ପଡ଼ିଛି। ନମ୍ବର 2, ଇକୋନୋମିକ୍ ଡିଜାଷ୍ଟର। ଗତ କିଛି ବର୍ଷ ହେଲା ପାକିସ୍ତାନର ଇକୋନୋମି କମିବାରେ ଲାଗିଛି ଆଉ କରଜ ବଢ଼ିବାରେ ଲାଗିଛି। ୱାର୍ଲଡ ବ୍ୟାଙ୍କର ରିପୋର୍ଟ ଅନୁସାରେ ଏ ବର୍ଷ ପାକିସ୍ତାନ ତା ଇକୋନୋମିକ୍ 2% ବଢ଼ିବ ଆଉ କରଜ 23%। ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଦେଖିଲେ ଏକ୍ସପୋର୍ଟ ଓନ୍ଲି $30 ବିଲିୟନ୍ ବଟ୍ ଇମ୍ପୋର୍ଟ $90 ବିଲିୟନ୍। ଇଟ୍ ମିନ୍ସ ପାକିସ୍ତାନ ପ୍ରତ୍ୟେକ ବର୍ଷ $30 ବିଲିୟନ୍ ଇନକମ୍ କରେ ଆଉ $90 ବିଲିୟନ୍ ଖର୍ଚ୍ଚ। ପାକିସ୍ତାନର ଜିଡିପି $376 ବିଲିୟନ୍ ଆଉ ଲୋନ୍ $274 ବିଲିୟନ୍। ଇଟ୍ ମିନ୍ସ ପାକିସ୍ତାନ ଏବେ ଲୋନ୍ର ଚକ୍ରବ୍ୟୁହରେ ଫସି ସାରିଛି। ଅନ୍ ଦ ବେସିସ୍ ଅଫ୍ ରିପୋର୍ଟ, ପାକିସ୍ତାନ ନେକ୍ସଟ 3 ମନ୍ଥରେ $8 ବିଲିୟନ୍ ଲୋନ୍ ସୁଝିବାକୁ ଥିବା ବେଳେ ପାକିସ୍ତାନ ପାଖରେ ମାତ୍ର ଅଛି $5.6 ବିଲିୟନ୍। ନମ୍ବର 3, କ୍ଲାଇମେଟ୍ ଡିଜାଷ୍ଟର। ଗତ ବର୍ଷ ପାକିସ୍ତାନ ବନ୍ୟାରେ ଆପ୍ରୋକ୍ସ $30 ବିଲିୟନ୍ କ୍ଷତି ହୋଇଥିଲା, ଯାହାକି ଗୋଟେ ଅଲରେଡ଼ି କ୍ରାଇସିସ୍ ଦେଇ ଗତି କରୁଥିବା ଦେଶ ପାଇଁ ବୋଝ ଉପରେ ନଳିତା ବିଡ଼ା ପରି। ଆଫ୍ଟର ଅଲ୍ ଦିସ୍ ସିଚୁଏସନ୍, ହ୍ୱାଟ୍ସ ଦ ଇମ୍ପାକ୍ଟ ଅନ୍ ଇଣ୍ଡିଆ? ପାକିସ୍ତାନର କରେଣ୍ଟ ସିଚୁଏସନ୍କୁ ଦେଖି ଚାଇନା ଓ ଆମେରିକା ପରି ଦେଶ ସାହାଯ୍ୟ ବାହାନାରେ ତାଙ୍କ ସବୁଠାରୁ ବଡ଼ କମ୍ପିଟିଟର ଇଣ୍ଡିଆକୁ ଡମିନେଟ୍ କରିବା ପାଇଁ ଟ୍ରାଏ କରିବେ, ଯେଉଁଟାକି ଇଣ୍ଡିଆ ପାଇଁ ଆଦୌ ଭଲ ଖବର ନୁହଁ। आफ्टर ऑल आई वांट टू से वन थिंग, बाप तो बाप होता है। दिस इज फॉर टुडे। जदि ये वीडियो किसी नुआ शिखाई थाए, लाइक दिस वीडियो एंड सब्सक्राइब दिस चैनल टू स्टे अपडेट। थैंक्स फॉर वाचिंग।